हेलो हाय नमस्कार मु रोशनी निदर उठी आसी आपण मानक उठेबापी आपड़ जदि समाज पर निज को बदलने चाहूँगी तेज जमा भी बदलातुनि कारण ये समाज तरह निज खुशी जहाँ भी किसी संस्कार रीति रिवाज बनई से सबूत केवल तार खुशी जिते बड़े तार खुशी में बाधा परिवर्तन आसे से तार निजर जहाँ संस्कार रीति रिवाज बनई से तार खुशी परिवर्तन करने को लगे तार संस्कार को केमी कह पूर्वर आगर ब्राह्मण मानकर बाहर दिन होता बाकी बाकी अन्य मानकर बाहर राति होता किंतु कोरोना गोटे एमती गोटे समय नहीं आसला जोटा कि अल समस्त दिन में ही म्यारेज हो समय तार परिस्थिति अनुसार समय तार रीति रिवाज जहाँ भी संस्कार बनला बदलदेला ओके आगर पूर्वर पुओ मान अपेक्षा झील मान पुओ मान झील मान म्यारेज टिके कम बयस बाहर कर दि जाऊला जमीक वर्ष दुई वर्ष बड़ डिफरेन्स इक्वाली बट एबे पुओ ठारु बड़ ओके पुओ ठारु बड़ भी मे भी बड़ होती भी म्यारेज कर दौंती बट से संस्कार तार रूल रेगुलेशन संस्कार बदलदेला आउ बाकी रहिला आउ गोटे समाज तार निज सुखपी सबू किसी रूल रेगुलेशन जहाँ भी जिते बड़े तार समाज जिते बड़े तार खुशी सुखर चेंज आसे से तार संस्कार रिलेशन को बदल दिए पूर्वर जाति अजाति जाति अजाति म्यारेज हो ना जाति अजाति बाहर जब होता गोटे बड़ बिवाद हो जाता जमती कि पूरा घर बहिष्कार कर दूसरे गाँव बहिष्कार कर दूसरे बहुत बड़ गोटे प्रॉब्लम हो जाता किंतु एबे किंतु से सब कुछ नहीं एबे जाति अजाति मुस्लिम ओडिया ये सब कुछ नहीं मे भी बहुत ही कम रेयरली अच्छी बट एत भी नुह किंतु समय परिस्थिति अनुसार ता सुखपाई समय तार रूल रेगुलेशन संस्कार जहाँ भी बनईला से सब बदलदेला केवल तार खुशी तेणु सो मुझे कहबी कि जदि आप समाज पर निजक डरी डरी बचुच्च निजक समाज कौन कह मो विषय किए कौन भाव मत सीए कौन कह ये कौन कह मो विषय कौन भाव किए तो जमा भी भावतुनि कि आपण विषय कौन किए भावुंत कौटी कौन कहे बिलकुल भी नेवर के भावतुनि केवे भी गिव अप करूनि ओके से कहबी आपण निजर स्टाइल निज निजक आपण को आगक बढ़िबार अच्छी निजर किसी करार अच्छी जी भी जहाँ किसी कहते इग्नोरेट ओके सैड रखिकी आपणर कम करूँ समाज को केवे भी बदल चेष्टा करूनि आपण निजक चेंज करूँ जितेबले महाभारत भगवान श्री कृष्ण कर्ण ठाकुर कर्ण को भी कही थे कि समाज को बदलवाई चाहिए के बदल कि प्रथम निजक चेंज कर कर्ण हूँ आम जहाँ समाज को चेंज करने बहुत लड़ी थे से सीए पारे स्वयं भगवान है देन आम मनीष के मेटे पारा सो केबे भी समाज को चेंज करवा जो मुंडे ख्याल सब आसूस को पूरा बिल्कुल काढ़ी दिंटू केवल निजे आपे केमी बेटर दे पारे निजे केमी आपणकर गोटे स्थान समाज में बनई पारे से कथा ही आप भावतु ओके तो समाज को डर कि बिल्कुल भी डरी डरी बचुतनी आउ गोटे मोर कथा मन पड़ा जमीक एवं रिसेंटली मुझे देखी थी एक्चुअली गोटे कथा मुझे देखी थी ओके से लोक एमती एक्सीडेंट एमती होता कि गोटे कथा पड़ा कला रंग उपरूरी लोक मान कह जो मैंने कला रंग को इग्नोर करुणा मे भी एमती भी लोक अच्छा नाओ डेज ओके यहाँ कहीपर कि नो अच्छा सब जेपर्यंत मनीष अच्छा पशुपक्षी जेपर्यंत समाज बंजी से पर्यटन सब रीति रिवाज संस्कार कौटी ना कौटी बंजी रही जोटा कि समाज तार केवल सुख समय केवल तार परिवर्तन करने को जाएंगे समय परिस्थिति अनुसार कहते ना समय अनुसार चेंज हो जाओ जब समय अनुसार आप चेंज हेनी ना जिते बड़े गोटे आप अपडेट हाँपाई केतदिन लगुच तो मनीष अपडेट कहीं हेनी ओके तो आपण को भी अपडेट हम बहुत जरूरी भर्सन न्यू भर्सन नहीं कि तो ठीक सेमती से कला रंग उपरे मु भी जो मैंने कहते जोटा मुझे शुणी मत सतरे बहुत ही खराब लगे देखो से कला रंग उपरे मुझे किसी कहना चाहूँगी कला रंग को देखिकी इग्नोर कर लोक मैंने गोटे कथा कहूँ सबू राति पूर्णिमार राति नुहे अमावास्यार भी राति आसे जहाँपाई आम दीपाड़ी बनाऊ आते बड़े ना कला रंग से कम आसे जिते बड़े आपण जौवन
ଯୌବନକୁ ଫେରିବା ପାଇଁ ଆପଣଙ୍କର ଯେତେବେଳେ ହେୟାର କଲର୍ କଳା କଲର୍ କରନ୍ତି ସେତେବେଳେ ଆପଣଙ୍କର ଯୌବନକୁ ଫେରି ପାଇବା ପାଇଁ ଆପଣଙ୍କର କଳା କଲର୍ ଜରୁରତ ପଡ଼େ ଦରକାର ପଡ଼େ ଆଣ୍ଡ କଳା ରଙ୍ଗ ଗୋଟେ ଏମିତି ରଙ୍ଗ ଯିଏକି ଯେଉଁ ରଙ୍ଗରେ ବି ଆପଣ ମିଶାଇବେ ସେ କେବେ ବି ତା'ର କଳା ରଙ୍ଗକୁ କେବେ ବି ଭୁଲିବନି ଓକେ ତ କଳା ରଙ୍ଗକୁ ସେ ଯେଉଁ ରଙ୍ଗରେ ବି ଆପଣ ମିଶାଇବେ ସେ ତା'ର ରଙ୍ଗ କେବେ ବି ପରିବର୍ତ୍ତନ କରେନି ତେବେ ତ ମଣିଷ ରଙ୍ଗକୁ କେବେ ଇଗ୍ନୋର କରନ୍ତୁନି ଓକେ ମଣିଷରେ ଯାହା ବି ଭଗବାନ ସେ ଦେଇଛନ୍ତି ଆମେ ଆମେ କାହିଁକି ଆପଣ ତ ବନେଇ ନାହାନ୍ତି ନା ଭଗବାନ ସୃଷ୍ଟିର ଏଇଟା ଗୋଟେ ଅଦ୍ଭୁତ ଗୋଟେ ଅଦ୍ଭୁତ ଗୋଟେ ଏମିତି ଗୋଟେ ବନେଇଛନ୍ତି ଯାହାକି କଳନ କରିହେବନି କିଛି କହିହେବନି ଆମେ ଜଜ୍ କରିବା ପାଇଁ କିଏ ଯେଉଁଟା ଭଗବାନ ବନେଇଛନ୍ତି ଆମକୁ ତ ସେ ଅଧିକାର ଦେଇନାହାନ୍ତି ଭଗବାନ ତ କଳା ରଙ୍ଗକୁ ଜମା ବି ଇଗ୍ନୋର କରନ୍ତୁନି କାହିଁକିନା ସବୁ ମଣିଷର ରଙ୍ଗର ହୃଦୟର ରଙ୍ଗ ଲାଲ ଅଟେ ଓକେ ନମସ୍କାର ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍ ଆପଣ ସମସ୍ତଙ୍କୁ ୱେଲକମ୍ କରିଛି ଗୋଟେ ଗ୍ରାଣ୍ଡ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍ ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ସ୍ପେସିଫିକ୍ ରେସିପି ନେଇ ଆସିଛି ସ୍ପେଶାଲ୍ ଡିଶ୍ ଓକେ ସେଇ ରେସିପି ନେଇ ଆସିଛି ଯେଉଁଟାକି ଏବେ ନାଓ ଡେଜ୍ ଏଇଟା ହେଉଛି ଅନ୍ ସିଜିନ୍ ଏଇଟା ସବୁବେଳେ ଆପଣଙ୍କୁ ମିଳେନି ସବୁବେଳେ ଆପଣଙ୍କୁ ବିଲକୁଲ ବି ମିଳେନି ଏଇଟା ହେଉଛି ଅନ୍ ସିଜିନ୍ରେ ଥାଏ ଯେମିତିକି ଗେସ୍ କରନ୍ତୁ କ'ଣ ହେଇଥିବ ଯେଉଁଟା ଅନ୍ ସିଜିନ୍ ଏବେ ଯେଉଁ ସିଜିନ୍ରେ କ'ଣ କ'ଣ ସବୁ ଅଛି ଯେଉଁଟା ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିବି ବହୁତ ବହୁତ ବଢ଼ିଆ ଆଉ ଏଇଟା ନା ଆମେ ରଜରେ ଖାଆନ୍ତି ଓକେ ରଜରେ ଏଇଟା ଖାଆନ୍ତି ଆଜି ବାକି ମୋ ହାତ କଟିଯାଇଛି ରଜରେ ଖାଆନ୍ତି ସେଇ ତରକାରୀକୁ ସେଇ ତରକାରୀ ଯେଉଁଟା ହଁ ମୁଁ ସେଇ କଥା କହୁଛି ବେସିକାଲି ରେୟାରଲି ଏଇଟା ଗାଁରେ ବହୁତ ଲୋକ ଖାଆନ୍ତି ଓକେ ବହୁତ ଲୋକ ନୁହଁ ବଟ୍ ଆଇ ଥିଙ୍କ ଭିଲେଜ୍ ଏରିଆରେ ଲୋକମାନେ ଜାଣିଛନ୍ତି ଖାଉଛନ୍ତି ବଟ୍ ଟାଉନ୍ରେ ଏସବୁ ଆଇ ଥିଙ୍କ ଏତେ ଆଭେଲେବୁଲ୍ ନଥାଏ କିନ୍ତୁ ଏସବୁ ଯେହେତୁ ଖାଇନଥାନ୍ତି ସୋ ସେଇମାନଙ୍କ ପାଇଁ କିନ୍ତୁ ଇଏ ବହୁତ ବଢ଼ିଆ ପଦାର୍ଥ ତା'ର ଟେଷ୍ଟ ନା ପୁରା ଚିକେନ୍ ଭଳି ଲାଗେ ଚିକେନ୍ ନୁହଁ କିନ୍ତୁ ଚିକେନ୍ ଭଳି ଲାଗେ ଓକେ ତ ବୁଝିପାରୁଛନ୍ତି ମୁଁ କେଉଁ ବିଷୟରେ କହୁଛି ହଁ ସେଇ ଆମର ପଣସ ବିଷୟରେ କହୁଛି ଯେଉଁଟାକି ଯାର ଉପର ରଙ୍ଗର କଣ୍ଟା କଣ୍ଟା ଥାଇକି ଏମିତି ଗ୍ରୀନ୍ କଲର୍ର ଥାଏ ଓକେ ଏମିତି ଗ୍ରୀନ୍ କଲର୍ର ଥାଏ ଆଣ୍ଡ ତାକୁ ଏମିତି କଞ୍ଚା ମତଲବ ରୋଷେଇ କରିକି ଖାଆନ୍ତି ଆଣ୍ଡ ଯେତେବେଳେ ସିଏ ତା'ର ରଜବେଳକୁ ସେ ତା'ର ପାଚିବା ଷ୍ଟାର୍ଟ କରିଯାଏ ଓକେ ରଜବେଳକୁ ଯେତେବେଳେ ପାଚିବା ଷ୍ଟାର୍ଟ କରିଯାଏ ସେତେବେଳେ କୁହନ୍ତି ନା ରଜରେ ପାଚିଲା ପଣସ ଖାଆନ୍ତି ପାନ ଖାଆନ୍ତି ବାକି ଆଉ ତ ଯାହା ପିଠାପଣା ରହିଲା ଏଇସବୁ ଆଉ ରଜରେ ଆଉ କ'ଣ ହଁ ଆମ୍ବ ବି ପାଚିଥାଏ ଆମ୍ବ ବି ଖାଆନ୍ତି ଓକେ ଏଇସବୁ କୁହନ୍ତି ନା ପ୍ରକୃତିର ଦାନ କେତେବେଳେ ମତଲବ ସମୟ ସମୟ ଅନୁସାରେ ଚେଞ୍ଜ ଯେମିତି ବର୍ଷା ଦିନରେ ଆମକୁ ମଧ୍ୟ କିଛି ମିଳେ ବର୍ଷା ଦିନ ଖରାଦିନ ଶୀତ ଦିନ ଭଗବାନ ସବୁ ଭାବିକି ବନେଇଛନ୍ତି କେତେବେଳେ ମଣିଷକୁ କେଉଁଟା ଦରକାର ଯେମିତିକି ଆମ୍ବ ଥଣ୍ଡା ଥଣ୍ଡା ଜିନିଷ ସବୁ ଏଇ ଟାଇମ୍ରେ ଭଗବାନ ବନେଇଛନ୍ତି କାହିଁକିନା ମଣିଷ ଯଦି ସବୁ ଗରମରେ ପୁରା ଆସୁଛନ୍ତି ତାକୁ ପୁରା ଥଣ୍ଡା ଥଣ୍ଡା ଖାଇକି ନିଜର ଯେଉଁ ଗରମ ମୁଣ୍ଡକୁ ତାକୁ ପୁରା ଶାନ୍ତ କରିବା ପାଇଁ ଆଇ ଥିଙ୍କ ଏଇଟା ମୁଁ ଭାବେ କି ଭଗବାନ ଏଇ ଖରାଦିନରେ ଆମ୍ବକୁ ଜୁସ୍ ବନେଇବା ପାଇଁ ଆଣ୍ଡ ଆଉ କ'ଣ ବନାନ୍ତି ଯାହା ବି କିଛି ଫ୍ରୁଟ୍ସ ବନେଇଛନ୍ତି ଖରାଦିନରେ ଯେଉଁଟା ଅନ୍ ସିଜିନ୍ ଯେଉଁଟା ଖାଇବା କଥା ସେସବୁ ଖରାଦିନରେ ଏଇଥିପାଇଁ ବନେଇଛନ୍ତି ଭଗବାନ ତେବେ ଚାଲନ୍ତୁ ବିଲକୁଲ ବି ଲେଟ୍ କରିବାନି କ'ଣ କ'ଣ ମୁଁ ରେସିପି କେମିତି ଆପଣଙ୍କୁ ଦେଇ ମତଲବ ପ୍ରେଜେଣ୍ଟେସନ୍ କରୁଛି ଆଉ କେଉଁ ରେସିପିର ଯେଉଁଟାକି ମୁଁ ଏବେ କହିଲି ଆପଣଙ୍କୁ ପଣସର ତରକାରୀ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ସେଇ ପଣସର ତରକାରୀ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ନିଶ୍ଚୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯଦି କେହି ଖାଇନାହାନ୍ତି ମୁଁ ଆପଣଙ୍କୁ ମନେ ପକାଇଦେଲି ଓକେ ମୁଁ ଆପଣଙ୍କୁ ମନେ ପକାଇଦେଲି କି ଏଇ ସିଜିନ୍ରେ ପଣସ ହୁଏ ଆଣ୍ଡ ଆପଣ ଜଲ୍ଦି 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 ଯାଆନ୍ତୁ ଆପଣଙ୍କର ମାର୍କେଟ୍ରୁ ପୁରା ନେଇକି ଆସି ତାକୁ ରୋଷେଇ କରିକି ଖାଇଦିଅନ୍ତୁ ମୁଁ ମନେ ପକାଇଦେଲି ଆପଣଙ୍କୁ ଆଉ ଥରେ ଦେନ୍ ମୋର ତ କଥାବାର୍ତ୍ତା ବହୁତ ସାରା ହେଇଗଲା ଆମେ ତେବେ ଚାଲନ୍ତୁ ଆମେ ଯିବା ରୋଷେଇ ପାଖକୁ କ'ଣ କେମିତି ରୋଷେଇ ରହିଛି ସେସବୁକୁ ଆମେ ପୁରା ଦେଖାଇବି ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଓକେ ତେବେ ଯିବା ରୋଷେଇ ପାଖକୁ ନିଶ୍ଚୟ ଯିବା କ'ଣ କ'ଣ ରୋଷେଇ ରହିଛି ସେସବୁକୁ ତ ମୁଁ ଦେଖାଇବି ଓକେ ଯିବା ଆଜି ମୁଁ ଏଇଠି ସୁଟିଂ କରିଥିଲି ଏଇ ଆମର ଏଇ ପାଖରେ ସବୁ ଗଛପତ୍ର ସବୁ ଅଛି ସେ ଏରିଆରେ ଏଇଟା ଆମର ପୁରା ଭିଲେଜ୍ରୁ ଭିଲେଜ୍ ପୁରା ଭିଲେଜ୍ ଏରିଆ ଯେମିତିକି ଶୁଣିପାରୁଛନ୍ତି କୋଇଲିର ସ୍ୱର
ଚଢ଼େଇର ସ୍ୱର ଏସବୁ ଆପଣଙ୍କୁ ଏଇଠି ମିଳିଯିବ। ଆପଣଙ୍କୁ ଏ ଆବାଜ ନି ଶୁଣିପାରୁଛନ୍ତି ତ? ତେବେ ଚାଲନ୍ତି ବିଲକୁଲ ଡେରି ନ କରିକି ଆମେ ଯିବା ଆମର ସେ ପାଖକୁ। ଫାଇନାଲି ମୁଁ ଆଜିର ବ୍ଲଗ୍ରେ ଆପଣଙ୍କୁ ପଣସ ଆମେ ଦେଖିପାରୁଛନ୍ତି ପଣସ, ଏଗୁଡ଼ା ପଣସର ତରକାରୀ ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି। ପଣସ ଏଇଟା ନେଇ ଆସିଛନ୍ତି ବାବା, ପଣସ ଗୋଟେ ଜାଗାରୁ ନେଇକି ଆସିଥିଲେ ଜାଗାରୁ ସେ ଜାଗାରୁ ନେଇକି ଆସିଛନ୍ତି। ମମି ବର୍ତ୍ତମାନ ୟାକୁ ପୁରା ଏମିତି କାଟି ଦେଇଛନ୍ତି, ଆପଣଙ୍କୁ ଏମିତି ପିସ୍ ପିସ୍ କରିକି ପ୍ରଥମେ କାଟିବାର ଅଛି। ଦେନ୍ ତା'ର ଯେଉଁ ଉପର ଲେୟର୍ଟା ଅଛି ଏଇଟା, ଓକେ, ଉପର ଲେୟର୍ଟା ଆପଣଙ୍କୁ ଏମିତି ପୁରା ନାଇଫ୍ ସାହାଯ୍ୟରେ ହଉ, ଏଇଟା ମମି ପନିକିରେ ପୁରା ଆପଣ ଏମିତି କାଢ଼ି ଦେଉଛନ୍ତି। ହଁ, ଏଥିରେ ଅଠା ଲାଗେ, ଓକେ, ଅଠା ଏମିତି ଏଇଠି ଦେଖିପାରୁଛନ୍ତି, ଅଠା ଏଇଠି ଦେଖାଉଛି ଆପଣଙ୍କୁ। ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସବୁ ଏଇଗୁଡ଼ା ଅଛି ଦେଖାହେଉଛି, ଏଇଗୁଡ଼ା ସବୁ ଅଠା ଲାଗିଛି। ଏଇ ଅଠା ଆପଣଙ୍କୁ କାଟିଲା ବେଳେ ବି ହାତରେ ଲାଗିଯାଏ, ସୋ ଆପଣ ୟାକୁ ଟିକେ କେୟାରଫୁଲି, ଯେମିତିକି ଆପଣ ପ୍ରଥମେ କାଟିବା ପୂର୍ବରୁ ହାତରେ ଅଏଲ୍ ଲଗାଇଦେବେ, ଓକେ, ତେଲ ଲଗାଇ ସାରିଲା ପରେ ଆପଣ ଯଦି ୟାକୁ କାଟୁଛନ୍ତି ଦେନ୍ ଆପଣଙ୍କ ହାତରେ ବିଲକୁଲ ବି ଲାଗିବନି ଆଣ୍ଡ ବହୁତ ସହଜରେ ମଧ୍ୟ ଆପଣଙ୍କର ଛାଡ଼ିଯିବ। ତ ପ୍ରଥମେ ଆପଣ ଏମିତି ହିଁ କରିନେବେ, ପ୍ରଥମେ ଦୁଇ ଫାଳରୁ ଚାରି ଫାଳ ପର୍ଯ୍ୟନ୍ତ ଆପଣ ୟାକୁ ଏମିତି ସ୍କୋୟାର ଫିସ୍ ଏମିତି କରିଦେବେ। କରିସାରିଲା ପରେ ମଝିରେ ଗୋଟେ ଥାଏ ଏମିତି କାଠ ଭଳି ଗୋଟେ ଥାଏ ମଝିରେ, ତାକୁ ଆପଣଙ୍କୁ କାଢ଼ି ଦେବାର ଅଛି। ଦେନ୍ ଆପଣଙ୍କୁ ସେ ଯେଉଁ ଉପର ଲେୟର୍ଟା ଅଛି ତାକୁ ଆପଣ ଆରାମସେ ଏମିତି କାଢ଼ିନେବେ। ବହୁତ ହି ବଢ଼ିଆ ଲାଗେ ପଣସ ତରକାରୀ, ଏଇଟା ହେଉଛି ଆମର ଅନ୍ ସିଜିନ୍, ଓକେ, ଏଇ ଆମର ଖରାଦିନରେ ହିଁ ପଣସ ତରକାରୀ ବହୁତ ଆଭେଲେବୁଲ୍ ଥାଏ। ଆଣ୍ଡ ଆଇ ଡୋଣ୍ଟ ନୋ ଆପଣ ଖାଇଥିବେ କି ନାହିଁ, ବଟ୍ ଇଏ ବହୁତ ହି ଟେଷ୍ଟି, ଯେମିତିକି ଚିକେନ୍ ଭଳି ହିଁ ଆପଣଙ୍କୁ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ଯଦି ପଣସ ତରକାରୀ ଖାଇଛନ୍ତି ତ ନିଶ୍ଚୟ କହିବେ, ମୋତେ ଭଲ ଲାଗେ ପର୍ସନାଲି, ମୋତେ ପଣସ ତରକାରୀ ଭଲ ଲାଗେ। ମୁଁ ଇୟର ପୂର୍ବରୁ ବି ଖାଇଛି ପଣସ ତରକାରୀ, ବଟ୍ ଏଇ ଇୟରର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏବେ ଖାଇବି ଏଇଟା, ଆଉ ଏଇଟା ସ୍ପେଶିଆଲି ଏଇ ସିଜନ୍ରେ ହିଁ ହୁଏ। ତ ପ୍ରଥମେ ଆମେ ୟାକୁ ଏବେ କାଟିନେବା, ପୁରା ପଣସକୁ କାଟିନେଲୁ, କେତେ କଲର୍ଫୁଲ୍ ଦେଖାହେଉଛି, ବହୁତ ହି ବଢ଼ିଆ କଲର୍ଫୁଲ୍ ଦେଖାହେଉଛି ତା'ର ଷ୍ଟିକ୍ଟା ଯେଉଁଟାରେ ଯେମିତି ହୁଏ ଏଇଟା। ୟାକୁ ଏବେ ପୁରା ପ୍ରଥମେ ପୁରା ଭଲ ଭାବରେ ଏବେ କାଟି ନେଇଛୁ, କାଟି ନେଇକି ଏବେ ପାଣିରେ ମମି ଦେଇଦେଇଛନ୍ତି, ତାକି ୟାକୁ ପୁରା ଭଲ ଭାବରେ ଧୋଇ ନେବେ। ପଣସକୁ ଆପଣ ଏମିତି ହିଁ ପିସ୍ ପିସ୍ କରି କାଟିବେ, ବହୁତ ହି ବଡ଼ ବଡ଼ କରି କାଟିଦେବେନି, ଏତିକି ଏତିକିରେ କାଟିଲେ। ଆଣ୍ଡ ହଁ, ଏତିକିରେ ଯଦି ଆପଣ ପଣସ ଖାଇବେ ଦେଖିପାରୁଛନ୍ତି ଯେମିତି ପୁରା ଟିକେ ଟିକେ ଛୋଟ ଛୋଟ ମଞ୍ଜି ହେଇକି ଆସିଛି, ଏତିକିରେ ଯଦି ଆପଣ ୟାକୁ କଷିକି ପୁରା ତରକାରୀ ବନେଇକି ଖାଉଛନ୍ତି ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଯଦି ୟାର ଟିକେ ବଡ଼ ହେଇଯାଏ ନା ତ ଟିକେ ଅଲଗା ଲାଗେ, ଯେମିତିକି ତା'ର ମଞ୍ଜି ପଳେଇ ଆସିଥାଏ, ସୋ ଟିକେ ଅଲଗା ଲାଗେ, ବଟ୍ ଏତିକିରେ ଯଦି ଖାଇବେ ନା ଆପଣଙ୍କୁ ପୁରା ପରଫେକ୍ଟ ଲାଗେ ଆଣ୍ଡ ବହୁତ ହି ବଢ଼ିଆ ଲାଗେ। ସୋ ଫାଇନାଲି ଏବେ ଆମର ଏଇଟା ପୁରା କଟା ହେଇଗଲା, କାଟି ସାରିଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମର ସେକେଣ୍ଡ ଷ୍ଟେପ୍ ରହୁଛି, ଆମେ କିଛି ମସଲା ଏହା ପାଇଁ ବନେଇବା, ଯେଉଁଟାକି କ'ଣ କ'ଣ ମସଲା ରହିଛି ସେସବୁଟା ମୁଁ ଆପଣଙ୍କୁ କହିବି। ଏବେ ପ୍ରଥମେ ଆମେ କ'ଣ କରିବା, ମସଲାକୁ ପ୍ରିପେୟାର କରିନେବା କ'ଣ କ'ଣ ମସଲା ରହିଛି। ମୁଁ ଏବେ ପିଆଜ ରସୁଣ ଅଦାକୁ ପେଷ୍ଟ ବନେଇ ନେବା, ପେଷ୍ଟ ବନେଇ ନେଇ ସାରିଲା ପରେ ସିଝା ଆଳୁକୁ ବି ମୁଁ ନେଇଯାଇଛି, ଏଇ ସିଝା ଆଳୁକୁ ବି ୟାକୁ ଛଡ଼େଇ ନେବା, ଏଇଟିକୁ ଆମର ସିଝା ଆଳୁ ଅଛି, ଏଇ ସିଝା ଆଳୁକୁ ଛଡ଼େଇ ନେବା। ଦେନ୍ ମସଲା ଏସବୁକୁ ବନେଇ ସାରିଲା ପରେ ମୁଁ ଆଉ ଗୋଟେ ମସଲା ଦେଖାଉଛି, ଯେଉଁଟାକି ଆଉ ହଁ ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ଜିରା। ସେଇ ଜିରାକୁ ନା ଆପଣ ଯେତେବେଳେ ପଣସ ତରକାରୀ ଆପଣ ଯେତେବେଳେ କରିବେ ସେ ଯେଉଁ ପକେଟ୍ ଜିରା ଥାଏ ନା, ଯେଉଁ ମତଲବ ପାଉଡ଼ରବାଲା ଜିରା, ସେଇ ପାଉଡ଼ରବାଲା ଜିରା ଆପଣ ଯଦି ୟୁଜ୍ ନ କରିକି ଆପଣ ଯଦି ଏଇ ଜିରା ମତଲବ ନ୍ୟାଚୁରାଲ ଏଇ ଜିରା ହିଁ ଆପଣ ଯଦି ଦେଉଛନ୍ତି ଗୋଟା ଜିରା, ଆଣ୍ଡ ଦାଟ ବି ଯଦି ଏମିତି ଆପଣ ଟିକେ ଏମିତି ଗୋଟେ କଡ଼େଇ ନେଇଯିବେ ୟା କିଛି ଗୋଟେ ପାତ୍ର ନେଇକି ତାକୁ ଟିକେ ଉଷୁମ କରିଦେବେ, ଟିକେ ଟିକେ ଅଳ୍ପ ଭାଜିଦେବେ, ତା'ର ବାସ୍ନା ବହୁତ ହି ଭଲ ଆସେ ଆଣ୍ଡ ତରକାରୀ ମଧ୍ୟ ବହୁତ ହି ଭଲ ଲାଗେ। ଆପଣ ଯଦି କରିନାହାନ୍ତି ନିଶ୍ଚୟ ଗୋଟେ ଥର କରିକି ଦେଖିବେ, ଦେଖିବେ ତା'ର ବାସ୍ନା କେମିତି ଆସୁଛି ଆଣ୍ଡ ତା'ର ରୋଷେଇ କେମିତି ଆସୁଛି। ତେବେ ଆମର ମସଲା ପାଇଁ ଏସବୁକୁ ଆମେ ପେଷ୍ଟ ବନେଇ ନେବା, ଆମର ରେଡ଼ି କରିନେବା। ରେଡ଼ି କରିବା ଭିତରେ ଆମେ କ'ଣ କରିବା, ୟାକୁ ବି ଟିକେ ଆମେ ସେ ଭିତରେ ସିଝେଇ ନେଇଥିବା, ୟାକୁ ସିଝେଇବା ଟିକେ ଜଷ୍ଟ ବହୁତ ଜରୁରୀ।
କାହିଁକି ନା ଯଦି ଆମେ ଏବେଠୁ ଟିକେ ସିଝେଇ ଦେଇଥିବା ତ ଆମର ତରକାରୀ ବନେଇଲା ବେଳେ ଟିକେ ଆମକୁ ଜଲ୍ଦି ହେଇଯିବ, ୱାନା ଏସବୁ ଟିକେ ଟାଇମ୍ ଲାଗିବ। ତ ୟାକୁ ଏମିତି ପ୍ରଥମେ କ'ଣ କରନ୍ତି, ୟାକୁ ଟିକେ ଆପଣ ଏମିତି ସିଝେଇ ଦିଅନ୍ତି। କେତେ ମିନିଟ୍ ପର୍ଯ୍ୟନ୍ତ ସିଝେଇବ ଆମେ? 5 ମିନିଟ୍ସ ପର୍ଯ୍ୟନ୍ତ, ଆମେ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇ ଦେବା। ଏହାର ଯେଉଁ ପାଣିଟା ଥାଏ ନା, ଯେମିତି ଅଠା ଅଠା ଲାଗିକି ଥାଏ, ଆଣ୍ଡ ଯାହା ବି ଟିକେ ମମି କହୁଛନ୍ତି ତାର ଯେଉଁ କଷା ଲାଗେ, କଷା ପାଣି ଯେଉଁଟା ଥାଏ, ସେ ପାଣିଟା ବାହାରି ଆସିବ ବୋଲି ମମି ଏଇଟା ଦେଇଦେଇଛନ୍ତି। ଆଣ୍ଡ ଏଠି ଆମେ ଆଉ ଟିକେ ପାଣି ଦେଇଦେବା, ତାକି ଏଇଟା ଟିକେ ସିଝିଯିବ। ସିଝିଗଲେ ଆମେ ଏଇଟାକୁ ବାହାର କରିଦେବା, ତାପରେ ଆମେ ରୋଷେଇ କରିବା। ସେ ଭିତରେ ଆମେ ମସଲାକୁ ଯାଉଛୁ, ଆମେ ପେଷ୍ଟ ବନେଇ ନେଇ ଆସିବା। ଆମେ ଏବେ 5 ମିନିଟ୍ସ ଭିତରେ ଆମେ କାଢ଼ି ନେଇ ଆସିଲେ ବର୍ତ୍ତମାନ ଦେଖିପାରୁଛନ୍ତି ତା'ର ଯେଉଁ ପାଣିଟା ଅଛି, ସେ ପାଣିର କଲର୍ଟା କେମିତି ପଳାଇ ଆସିଛି। ଆପଣ ଏଇ ଟାଇମ୍ରେ ନା କ'ଣ କରିବେ, ଟିକେ ଲେଟ୍ ହେଇଗଲା ହଳଦୀ ପାଉଡ଼ର ପକାଇବା ପାଇଁ, ଆପଣ ଏଇ ଟାଇମ୍ରେ ବି ହଳଦୀ ପାଉଡ଼ର ପକାଇ ଦେଇପାରିବେ। ଜଷ୍ଟ 2 ମିନିଟ୍ ଆପଣ ଏହାକୁ ଏମିତି ରଖିଦେବେ। ଦେଖିପାରୁଛନ୍ତି କେମିତି ପୁରା ବିଲକୁଲ ସିଝି ଯାଇଛି ଆପଣଙ୍କର, ପୁରା ତ ନୁହଁ, କିନ୍ତୁ ଆପଣଙ୍କୁ ହାଫ୍ ହାଫ୍ ଆପଣଙ୍କୁ ସିଝିବାର ଅଛି। ଓକେ, ହାଫ୍ ହାଫ୍ ସିଝିଲେ ଆପଣଙ୍କର ଜଲ୍ଦି ହେବ, ଆଣ୍ଡ ତା'ର ଯେଉଁ କଷା ଅଂଶଟା ଥିବ, ଯେଉଁ ଅଠା ଅଠା ଲାଗିଥାଏ, ସେସବୁ ଆପଣଙ୍କର ପାଣିରେ ପଳାଏ। ତ ପାଣିର କଲର୍ ଆପଣ ପୁରା ଦେଖିପାରୁଛନ୍ତି, ତ ୟାକୁ ନିହାତି ଜରୁରୀ ପ୍ରଥମେ ରୋଷେଇ କରିବା ପୂର୍ବରୁ ଆପଣ ୟାକୁ ପ୍ରଥମେ ଏଇ ଉପାୟରେ ଯଦି ଆପଣ କରୁଛନ୍ତି, ଆପଣଙ୍କର ତରକାରୀ ଟେଷ୍ଟି ଲାଗିବା ସହିତ ବହୁତ ହି ଭଲ ଲାଗେ। ଆଣ୍ଡ ସେଇ ଭିତରେ ମୁଁ ଏଇ ୟାକୁ ସିଝେଇବା ଭିତରେ ମୁଁ କ'ଣ କଲି, ଆମର ଯେଉଁ ମସଲା କହୁଥିଲି ମୁଁ, ସେଇ ମସଲାକୁ ମୁଁ ରେଡ଼ି କରି ନେଇ ଆସିଛି ପୁରା। ଏତିକ ସବୁ ପିଆଜ ରସୁଣ ଅଦା, ଆମେ ଯେଉଁ ବଟା ଜିରା ଥିଲା, ଆଣ୍ଡ ଟମାଟରକୁ ମଧ୍ୟ ମୁଁ ପେଷ୍ଟ ବନେଇ ନେଇଛି। ଓକେ, ଏତିକ ପେଷ୍ଟ ବନେଇ ସାରିଲା ପରେ ଆମେ ଏତିକରେ ହିଁ ରୋଷେଇ କରିବା, ଆଣ୍ଡ ଯାହା ବି କିଛି ଯଦି ଶୁଖା ମସଲା ରହିବ ସେଇଟା ତ ମୁଁ ଆପଣଙ୍କୁ ରୋଷେଇ ଭିତରେ ନିଶ୍ଚୟ ଦେଖିବି। ଆଣ୍ଡ ଯେଉଁ ମୁଁ ଆଳୁ ଆପଣଙ୍କୁ ଦେଖାଉଥିଲି, ସେ ଆଳୁକୁ ମଧ୍ୟ ମୁଁ ଛଡ଼େଇ ନେଇଛି। ଛଡ଼େଇ ନେଇସାରିଲା ପରେ ଏବେ ତାକୁ ଏମିତି ଆପଣଙ୍କୁ ପିସ୍ ପିସ୍ କରିକି କାଟିଦେବାର ଅଛି, ବହୁତ ବଡ଼ ବଡ଼ ପିସ୍ କରିଦେବେନି, ଏତିକି ଆଭରେଜ। ଯେମିତିକି ଆପଣ ଯେତିକି ଆମର ଯେଉଁ ଆକାରଟା ଥିଲା ନା, ପଣସର ଯେତିକି ଆକାରଟା ଅଛି ସେତିକିରେ ହିଁ ଆପଣଙ୍କୁ କରିଲେ ଏଇଟା ଆପଣଙ୍କର ପ୍ରାୟତଃ ଭଲ ଲାଗିବ। ଓକେ, ଆପଣ ଆଳୁଟା ହେଉଛି ଆପଣଙ୍କର ଅପ୍ସନାଲ, ଯଦି ଆପଣ ଚାହିଁବେ ତ ୟୁଜ୍ କରିପାରିବେ, ଅଦରୱାଇଜ୍ ଆପଣ ୟୁ କ୍ୟାନ୍ ସ୍କିପ୍। ଓକେ, ତ ଦେନ୍ ଆମେ ଏବେ ରୋଷେଇ କରିବା ଷ୍ଟାର୍ଟ କରିବା। ୟାକୁ ଆମେ ଏବେ ବର୍ତ୍ତମାନ କାଢ଼ି ନେଇ ଆସିବା। ଇଏ ବି ବରାବର ଆମର 2 ମିନିଟ୍ସ ହେଇଗଲାଣି, ସୋ ୟାକୁ ବି ଆମେ କାଢ଼ି ନେଇ ଆସିବା। ଇଏ ଦେଖନ୍ତୁ ବରାବର ହାଫ୍ ହାଫ୍ ଆମର ସିଝି ଯାଇଛି, ବହୁତ ହି ବଢ଼ିଆ ଲାଗେ। ପ୍ରାୟତଃ ଏଇଟା ଆମର ଓଡ଼ିଶାରେ ସିଜିନ୍ ଅନୁଯାୟୀ ଆମର ଏଇ ଯେଉଁ ଆମର ସିଜିନ୍ ଅଛି, ଏଇ ସିଜିନ୍ରେ ଆମର ଏଇଟା ପଣସ ତରକାରୀ ବହୁତ ଫେମସ୍ ଥାଏ। ଆଣ୍ଡ ଆଉଟ୍ ଅଫ୍ ଷ୍ଟେଟ୍ରେ ଏସବୁ ତ ବିଲକୁଲ ଆଇ ଥିଙ୍କ ବହୁତ ରେୟାର୍ଲି, ବହୁତ କମ୍ ଜାଣିଥିବେ। ବଟ୍ ଯଦି ଓଡ଼ିଶା ଲୋକ ତ ଆଉଟ୍ ଅଫ୍ ଓଡ଼ିଶାରେ ଯଦି ଯାଉଛନ୍ତି, ଦେନ୍ ଗାଁକୁ ଆସିଲେ ସେ ନେଇକି ଯାଆନ୍ତି ଆଣ୍ଡ ଖାଇକି ମଧ୍ୟ ଯାଆନ୍ତି, ଆଉ ସେ ସେଠି ସେଇ ତରକାରୀର ପୁରା ଗୁଣଗାନ କରିଥାନ୍ତି ଆଣ୍ଡ ସେ ସବୁକୁ ମିସ୍ କରିଥାନ୍ତି। ସୋ ଏବେ ଆମେ ସବୁତିକକୁ ଆମେ କାଢ଼ି ନେଇ ଆସିଲେ, ସୋ ଏସବୁକୁ ଆମେ କାଢ଼ି ନେଇ ସାରିଲା ପରେ ଯେଉଁ ପାଣି ଥିଲା ପାଣିକୁ ଆମେ ଫୋପାଡ଼ି ଦେବା। ଆଣ୍ଡ ହଁ, ଏଇ ମୁଁ ଦେଖିଦେଉଛି ଆପଣଙ୍କୁ, ଏଇ ଯେଉଁ ଆମେ କାଟିଥିଲେ ଏଇଗୁଡ଼ା ଆମେ ଫୋପାଡ଼ିବୁନି, ଏଇଗୁଡ଼ା ନା ଗାଈ ଖାଆନ୍ତି। ଓକେ, ତ ମୁଁ ୟାକୁ ଗାଈକୁ ନେଇ ଦେଇଦେବି। ଏଇ ଯେଉଁ ପଣସ ଯେଉଁ ତା'ର ଆଉଟ୍ ଅଫ୍ ଲେୟର୍ଟା ଯେଉଁଟା ଅଛି, ଏମିତି କଣ୍ଟା କଣ୍ଟା ଆପଣଙ୍କୁ ଦେଖାହେଉଛି, ଏଇଗୁଡ଼ା ସାଇଡ଼୍ରେ ରଖିଦେଇଛି ଏଇଥିପାଇଁ, କାହିଁକି ନା ଏଟାକୁ ଗାଈକୁ ଖାଇବା ପାଇଁ ଦିଅନ୍ତି ଆଣ୍ଡ ସେ ଖାଏ ମଧ୍ୟ। ଓକେ, ଏବେ ଆମେ ତରକାରୀ ବନେଇବା ପାଇଁ ଏବେ ପ୍ରଥମେ ଆମେ କ'ଣ କରିବା, କଢ଼େଇରେ ବସେଇ ନେଲେ, କଢ଼େଇ ବସେଇ ନେଲେ ଏବେ ଆମେ ଅଏଲ୍ ଡାଲି ଦେଲେ। ଓକେ, ତ ଆପଣଙ୍କୁ ଏଠି ବରାବର ତେଲ ଯେତିକି ଦରକାର ସେତିକି ହିଁ ଦେବେ, କିନ୍ତୁ ଏଠି ତେଲ ଟିକେ ଦରକାର ହୁଏ, ତା'ମାନେ ନୁହେଁ କି ଆପଣ ପୁରା ଏକ୍ସେସ୍ ଅଏଲ୍। ଓକେ, ଯେତିକି ଆପଣ ମେଣ୍ଟେନ୍ କରନ୍ତି, ଯେତିକି ଘରେ ଖାଆନ୍ତି ସେତିକି ହିଁ ଆପଣ ଦେବେ। ମୁଁ ବରାବର ଏଠି 3 ଟେବୁଲ୍ସ୍ପୁନ୍ ଦେଇଛି ଅଏଲ୍ ଦେଇଛି, ଆଣ୍ଡ ତା'ପରେ ଆମେ କ'ଣ କରିବା, ଟିକେ ଫୁଟିବା ପାଇଁ ଆଣ୍ଡ ବାସ୍ନା ହେବା ପାଇଁ, ଭଲ ହେବା ପାଇଁ ଟିକେ ଜିରା ଦେଇଦେବା। ଓକେ, ଜିରାକୁ ଫୁଟେଇଦେବା। ଆପଣଙ୍କୁ ଜିରା ୟା ସୋରିଷ ଯାହା ଭଲ ଲାଗେ, ଆପଣ ଯେଉଁଟା ଆପଣଙ୍କ ଫ୍ଲେଭର ଯେଉଁଟା ଭଲ ଲାଗେ ସେଇ ଫ୍ଲେଭର ହିଁ ଆପଣ ଦେବେ। ତ ଏବେ ମୁଁ ଜିରା ଫ୍ଲେଭରକୁ ଆଡ଼୍ କରିଦେଲି, ଜିରା ଦେଇଦେଲି, ଦେନ୍ ଜିରା ଦେଇସାରିଲା ପରେ ସେ ବି ଟିକେ ଫୁଟିଗଲାଣି ଆପଣଙ୍କର ଦେଖିପାରୁଛନ୍ତି। ଆଉ ଦେନ୍ ଆମେ କ'ଣ କରିବା, ଯେଉଁ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, କଞ୍ଚା ଲଙ୍କାକୁ ଦେଇଦେବା। ମୋତେ ଏଇ ଟାଇମ୍ରେ ବହୁତ ଡର ଲାଗେ, କାହିଁକି ନା ଏଇଟା ନା ପୁରା ଉପରକୁ ଛିଟିକି ଆସିଯାଏ ତେଲଟା ପୁରା ବଡି ଉପରକୁ। ତ ଆପଣ କ'ଣ କରିବେ ନା, ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଏଇ ଟାଇମ୍ରେ ପ୍ରାୟତଃ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବହୁତ ଜରୁରୀ ହୋଇଥାଏ।
ବନା ମୁଁ ତ ରୋଷେଇ କଲାବେଳେ ଫେସ୍ରେ ଏମିତି ଗୋଟେ ମାସ୍କ ଦେଇଦିଏ, କପଡ଼ା ଏମିତି ଗୋଟେ ଦେଇଦିଏ, ଦେନ୍ ହିଁ ରୋଷେଇ କରେ। ଏଇଟା ମୋର ପର୍ସନାଲ୍ ସିକ୍ରେଟ୍ କଥା, ମୁଁ ଆପଣଙ୍କୁ ଆଜି ସେୟାର୍ କରିଲି। ଦେନ୍ ଏବେ କ'ଣ କରିବା, ଆମର ଲଙ୍କା ଫ୍ରାଏ ହେଇଗଲା କଞ୍ଚା ଲଙ୍କା। ଦେନ୍ ଆମେ କ'ଣ କରିବା, ଆମର ଯେଉଁ ବଟା ମସଲା ଥିଲା, ଓକେ, ପିଆଜ ରସୁଣ ଆଉ ଅଦା ଯେଉଁ ଆମେ ଏକାଠି ମିଶାଇକି ପେଷ୍ଟ ବନେଇ ନେଇଥିଲେ, ସେଇ ପେଷ୍ଟକୁ ସେଇ ପେଷ୍ଟକୁ ଆମେ ଏବେ ପ୍ରଥମେ ଆଜି ଭାଜି ନେବା। ତ ଆମର ଏବେ ପିଆଜ ରସୁଣ ଅଦାକୁ ଭାଜି ସାରିଲା ପରେ ଆମର ଯେଉଁ ବଟା ଜିରା ଥିଲା, ଆମେ ବଟା ଜିରାକୁ ଯେଉଁ ଆମେ ପେଷ୍ଟ ବନେଇ ନେଇଥିଲେ, ତାକୁ ବି ଆମେ ସିଆ ଭିତରେ ଭାଜି ନେବା। ଦେନ୍ ଆମର ଯେଉଁ ଟମାଟର ପେଷ୍ଟ ବନେଇଥିଲେ, ଟମାଟର ପେଷ୍ଟକୁ ମଧ୍ୟ ଦେଇଦେବା। କ୍ୟାମେରାରେ ଭଲ ଭାବରେ କଲର୍ ଆସିପାରୁନି, ବଟ୍ ରିଅଲରେ ଭଲ ଦେଖାଯାଉଛି, ଓକେ। ସୋ ଏବେ ଆମେ ମସଲାକୁ ପୁରା କଷି ନେବା। ସୋ ଏବେ କ'ଣ କରିବା, ଆମେ ଯେଉଁ ଲଙ୍କା ପାଉଡ଼ର ଅଛି, ଲଙ୍କା ପାଉଡ଼ର ଆଡ଼୍ କରିଦେବା, ହଳଦୀ ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଆମେ ଜିରା ବଟା ଦେଇଦେଇଛେ, ସୋ ଧନିଆ ପାଉଡ଼ର ଆମେ ୟୁଜ୍ କରିନେବା। ଏସବୁ ୟୁଜ୍ କରିସାରିଲା ପରେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବେ, ତାକି ଏଇଟା ମସଲାଟା ଆମର ଯେଉଁ ଅଛି ପୋଡ଼ି ନଯିବ, ଆଣ୍ଡ ସେଇଟା ଭିତରେ ମଧ୍ୟ ଆପଣଙ୍କର ସିଝିଯିବ, ଓକେ। ତ ମସଲାରେ ଆପଣ ଟିକେ ଯେତେବେଳେ ବି କରୁଛନ୍ତି, ଅଳ୍ପ ଜଷ୍ଟ ଟିକେ, ଅଧିକ ନୁହଁ, ଅଳ୍ପ ଜଷ୍ଟ ଟିକେ ଆପଣ ଯଦି ଏଇଠି ମସଲାରେ ପାଣି ଦେଇଦେବେ, ଆଣ୍ଡ ସିଏ ବହୁତ ବଢ଼ିଆ ଆପଣଙ୍କର ଭଲ ଆସିବ। ତ ମସଲାର ଆମର ଏବେ କଲର୍ ପଳେଇ ଆସିଲା ପୁରା, ମସଲାକୁ ଆପଣ ଏମିତି ହିଁ କଷି ନେବେ। ଦେଖିଲେ ନା, ଅଳ୍ପ ଟିକେ ଆମେ ଯେତେବେଳେ ପାଣି ଦେଇଦେଲେ ଆମର ଲାଗିଲାନି, ଆଣ୍ଡ ମସଲା ବି ଆମର ବାସ୍ନା ହେଇଆସିଲାଣି, ବହୁତ ବଢ଼ିଆ ବାସ୍ନା ହେଇଆସିଲାଣି। ଏବେ ଆମେ କ'ଣ କରିବା, ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଓକେ, ସେଇ ଆଳୁକୁ ଏବେ ଆମେ କ'ଣ କରିବା, ଆମର ଯେଉଁ ମସଲା ଆଉ ଆଳୁ ଏକାଠି ଆମେ ମିଶାଇ ନେବା, ଭାଜି ନେବା ଏକାଠି। ମୁଁ ଏମିତି ଆଳୁ କଷା ଗୋଟେ ଜାଗାରେ ଖାଇଥିଲି, ଯାଜପୁର ବରି ଗୋଟେ ଏରିଆ ଅଛି, ସେଇଠି ବହୁତ ବଢ଼ିଆ ଗୋଟେ ଏରିଆ ଅଛି। ମୋର ପ୍ଲେସ୍ଟା ଏକ୍ଜାକ୍ଟ ପ୍ଲେସ୍ ମୋର ମନେ ପଡ଼ୁନି, ବଟ୍ ୟେସ୍, ଯାଜପୁର ବରିରେ ଗୋଟେ ଜାଗାରେ, ସବୁଠି ଜାଗାରେ ପ୍ରାୟତଃ ତରକାରୀ ଦିଅନ୍ତି ନା, ଆଉ ମତଲବ ବରା କି ଆଳୁଚପ ୟା ସିଙ୍ଗଡ଼ା ଯାହା କିଛି ବି ହଉ ତା ସହିତ ତରକାରୀ ଦିଅନ୍ତି, ବଟ୍ ସେଇଠି ଗୋଟେ ଜାଗା ଥିଲା ଯାଜପୁରର ବରି, ଇଏ ସେଇ ଗୋଟେ ପ୍ଲେସ୍ର ଏରିଆ ଥିଲା। ସେଠି ଏମିତି କଷା ଦିଅନ୍ତି, ଆଣ୍ଡ ସେ କଷାଟା ବହୁତ ବଢ଼ିଆ ଲାଗେ ସତରେ, ମୋର ଆଜି ମନେ ପଡ଼ିଲା ଏହାକୁ ଦେଖିକି। ଆଣ୍ଡ ସେଇ ଏବେ କ'ଣ କରିବା, ଆମେ ତାକୁ କଷି ସାରିଲା ପରେ ଟିକିଏ ଆମର ଯେଉଁ ପଣସକୁ ଆମେ ସିଝେଇ କରି ପ୍ଲେଟ୍ରେ ରଖିଥିଲେ ସାଇଡ଼୍ କରି, ତାକୁ ବି ଆଡ଼୍ କରିନେବା। ତାକୁ କାଇଣ୍ଡ ଲେଟ୍ କରିବା, ତାକୁ ବି ଦେଇଦେଲେ ସିଏ ସେଇ ଭିତରେ ହେଇଯିବ। ସୋ ଆମେ ପଣସ ଆଳୁ ଆଉ ମସଲାକୁ ପୁରା ଏକାଠି ଆମେ ଭଲ ଭାବରେ ମିଶାଇ ନେବା। ପଣସ ତରକାରୀ ପ୍ରାୟତଃ ଗାଁରେ ଖାଆନ୍ତି, ଦେନ୍ ଆପଣ ଯଦି କେହି ଖାଇଛନ୍ତି ପଣସ ତରକାରୀ, କମେଣ୍ଟରେ ନିଶ୍ଚୟ କହିବେ କି ଆପଣ କିଏ କିଏ ପଣସ ତରକାରୀ ଖାଇଛନ୍ତି, ଆଣ୍ଡ ଯିଏ ଖାଇନାହାନ୍ତି ସିଏ ବି କମେଣ୍ଟରେ କହିବେ କି ଖାଇନାହାନ୍ତି। ତ ନିଶ୍ଚୟ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣ ଆଜି କ'ଣ ଖାଇଛନ୍ତି, ମୋର ତ ଆଜି ଭାତ ଆଣ୍ଡ ପଣସ ଆଳୁ ତରକାରୀ ଆଉ ଛୋଟ ମାଛ ଭଜା, ଏତିକି ମୋର। ଦେନ୍ ଆପଣ ଆଜି କ'ଣ ଖାଇଛନ୍ତି କହିବେ। ସୋ ଏବେ ଆମେ କଷିଲା ପରେ ଦେଖୁଛୁ ନା, ଚିକେନ୍ ଭଳି ଦେଖାହେଉଛି ନା, ୟାର ପିସ୍ଟା ହିଁ ସେମିତି ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ। ଏବେ ଆମେ କ'ଣ କରିବା, ଆଜ୍ ପର୍ ଟେଷ୍ଟ ସଲ୍ଟ ଆଡ଼୍ କରିନେବା, ଲୁଣ ଆଡ଼୍ କରିନେବା, ତା'ର ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବେ। ଆପଣ ବି ପଣସ ତରକାରୀ ପ୍ରାୟତଃ ଏମିତି କରନ୍ତି, ଆମେ ଏଇଟା କଷା ବନେଇବା, ଓକେ, ଅଧିକ ଝୋଳ ରଖିବାନି, ଟିକେ କଷା ବନେଇବା, ତାକି କଷାଟା ବହୁତ ଭଲ ଲାଗେ ସାଇଡ଼୍ ଡିସ୍, ଓକେ। ତରକାରୀ ବି ବନାନ୍ତି, ବଟ୍ ତରକାରୀ ବି ଭଲ ଲାଗେ, କଷା ବି ଭଲ ଲାଗେ, ବଟ୍ ଆଉ ଗୋଟେ ପଣସ ଅଛି, ସେଇଟା ଆଜି ଆମେ ପଣସର କଷା କରିକି ଖାଇକି ବନେଇକି ଦେଖୁଛୁ। ଆଉ ଯଦି କେତେବେଳେ ହେବ, ମୁଁ ଆପଣଙ୍କୁ ତରକାରୀ ମଧ୍ୟ ବନେଇକି ଦେଖାଇଦେବି, ଓକେ। ତ ଆମର ଏବେ ଏହାକୁ ଆମେ କଷି ନେବା। ଏହାକୁ ପ୍ଲେଟ୍ ଘୋଡ଼େଇବା କି ମମି? ସୋ ଏବେ ଆମେ କ'ଣ କରିବା, ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେଲେ ତାକି ଏଇଟା ତଳେ ଲାଗି ନଯାଉ, ଦେନ୍ ଦେଇସାରିଲା ପରେ ଆମେ କ'ଣ କରିବା, ଏବେ ଗୋଟେ ପ୍ଲେଟ୍ ନେଇଯିବା ତାକୁ ଘୋଡ଼େଇବା ପାଇଁ, ତାକି ସେଇ ଭିତରେ ସିଏ ପୁରା
परफेक्टली टेम्परेचर रे पूरा सीझी जीव एंड बनी जीव तार जो जहाँ भी प्रोसेस अच्छे से भितर ही सी तार पूरा कम्प्लीटली बन के आमको आउटपुट रिजल्ट दबो ओके सो एबे आकु आमे टिके रेस्ट सी भी टिके कहुची सोइबो बोली ताकु भी टिके शांति आमे टिके रेस्ट दबा कथा बहुत जरूरी आमे रे जदी रेस्ट नउची सी काई नबनी सो ताकु एबे चुली रे आमे रोसेई करबा भितर ताकु आमे रेस्ट करै देले सी एबे ताकु आमे रखि दबा प्राय केते मिनिट रखिया मम्मी 10 to 12 minutes पर्यंत जेहेतु आम पूर्व सीझे 5-7 minutes पर्यंत आम जेहेतु सीझे देते तो आपको ये कष्ट पड़बन से आपण को 10 to 12 minutes आप भर रखीदे एंड आलू भी आमर अलरेडी सीझी तो 10 to 12 minutes भितर आप कम्प्लीट हो तो देखा आम 10 to 12 minutes पर रिजल्ट आउटपुट केमी रोचे ओके काढ़ी नहीं आसवा 10 to 12 minutes पर मुझे देखा 10 to 10 minutes पर ये देखना आम पानी बहुत ही कम देते कि भितर ही एटा पा बाहर एवं आम कौन करवा ना फाइनाली लास्ट रे जो मेथी पत्र अच्छे ओके मेथी पत्र आपण पाखे मेथी पत्र आड कर दिंटू कि धनिया पत्र तो ये प्रायतः बहुत ही मार्केट जेहेतु खरा दिन हो गला तो कमी गला तो मेथी पत्र एडजस्ट हो जा तो ये फाइनाली लास्ट आम यहाँ कौ मसला मम्मी ये चिकेन मसला ओके एटा चिकेन मसला मुझे आड कर दौर आप मसला जहाँ भी पाँच से सब कुछ आड करदे लास्ट यहाँ कषा तो बहुत ही बढ़िया पूरा सुंदर देखा टेस्टी से बनी आमर कषा पूरा रेडी होगा एवं आम फाइनल को काढ़ी नहीं आसवा तला को काढ़ी नहीं आसवा ताकि थंडा हो सारापर मम्मी एवं पुणी जल्दी कहली ना आज मोर हो भात एंड पणस आमर ये कषा तरकारी पणस तरकारी कषा देन मम्मी एवं माछ भाजापी रेडी हो गले छोट मम्मी माछ भाजबे देन आम पणस तरकारी आपको केमी लगे आमर ओडिशार आमर अन् सीजन जो पणस तरकारी अच्छी आपण को केमी लगे आपड़ी खाई कि ना कमेंट निश्चय कहे बहुत ही बढ़िया टेस्टी लगे पूरा चिकेन भाया यहाँ आप कैमेर मुझे कि कैमेर भल भाव यहाँ आसी पारनी क्लीयरली किंतु रियली बहुत ही बढ़िया देखा ओके आमर ये पणस तरकारी को आप जदि सब्सक्राइब देखा पूर्व जीवा पूर्व आपको निश्चय कहवापी चाहिए सब्सक्राइब करने जमा भी भूल मोर जिते भी न्यू व्यूअर्स अच्छा आप समस्त हार्दिक हार्दिक अभिकामना सहित मुझको मोर चैनल को समस्त स्वागत करुच्चे तेज आप देखा देखा जावा पूर्व मुझको कही रखुच्छे आप जिते भी मोर फैमिली अच्छा आते भी आम न्यू फैमिली जिते सब आड हो मेम्बर आसक्राइब करने जमा भी भूलुनि ओके तो आम पणस तरकारी आपमी लगे भी कमेंट खाया जमा भी भूलानी तेज चलतु मुँह भी मोर खाइबापी चलिए आज कौन खाई आपर आफ्टरनून लंच आज कौन खाई निश्चय कहे सो एवं आपंकर विदाय नौ देखा आउ गोटे गोटे बहुत ही बढ़िया क्यूट ब्लग्रे से पर्यटन आपर केयर नौ था एंड वेट करूँ मोर नेक्स्ट ब्लग कौन रोज आप गोटे बहुत ही बढ़िया सरप्राइज रही निश्चय मुझे एबू कही रोचे सो एवं जी थैंक यू नमस्कार बाय बाय थैंक यू।